କଲେକ୍ଟର ଆଜ୍ଞା ତ ଆମର ଗରିବ ପାଇଁ ଦେଇନାହାନ୍ତି, ତ ନିଜ ନିଜ ଏଇଟା ଗାଡ଼ିରେ ଆଉ ଆମର ବିଜୟ ଭାଇ ସବୁ କହିବୁ, ସବୁ ଜାଗାରେ ଆମେ ଲଗାଇ ସାରିଲୁ ଲୋକବାରେ ସବୁବେଳେ ଲଗାଇ ସାରିଲୁ କାମ ସରିଲା ଏବେ ଆଉ ଏବେ ମୋଟର ଟାଣିକି ରଖିଛୁ ଭାଇ, ଆଉ ଆମେ ଛାଡ଼ିବା ଆପଣମାନେ ଦେଖିପାରିବେ କେଉଁ ଜାଗାରେ ଆମେ ଲଗାଇବୁ। ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।